ତମ ନା ସଙ୍ଗୁ? ନା ମୁଁ ସଙ୍ଗୁ, ନା ମୁଁ ଗଙ୍ଗୁ, ନା ବିକ୍ରମ, ମୁଁ ସଂଗ୍ରାମ ଦାସ। ମୁଁ ଖୁସି ଥିଲେ ବାକାଡି ଲେବ, ଆଉ ଯଦି ରାଗି ଯାଏ ପୁରା ତୋଫାନ। କିନ୍ତୁ ତମେ ନଗାଧେଇକି ସମସ୍ତଙ୍କୁ କରୁଛ ହଇରାଣ। ଷ୍ଟପ୍ ଇଟ୍ ଇନ୍ସପେକ୍ଟର, ଏଇଟା ସଂଗ୍ରାମ ଦାସର ଘର। ଏଠି ମୁଁ ଗାଧାଏ କି ନାଚେ କହିବାକୁ ତମେ କିଏ? ତମ ନାଁରେ କମ୍ପ୍ଲେନ ଆସିଛେ। କିଏ ଦେଲା? ମୁଁ ଦେଲି। କେତେ ଦିନ ଏ ବୁଢୀ ବୟସରେ ଏ ପଚାଙ୍ଗ ଦୋଷି ପଡି ରହିବି। ଧନ୍ୟ ଧନ୍ୟ ତମା ଆପଣଙ୍କୁ। ଶୀତ ଦିନରେ ପୁଅ ଗାଧେଇଲାନି ବୋଲି ପୋଲିସରେ କମ୍ପ୍ଲେନ କରିଦେଲୁ। ଆଠୁ ଆଉ କଣ କରିଥାନ୍ତୁ? ତୁ ଯେମିତି ପଚା ଗନ୍ଧେଇଲୁଣି ଏ ସାଇ ଭାଇ ଲୋକ ଆମକୁ ଏକହରିଆ କଲେଣି। ଆଉ ଗାଧେଇବା କଥା କହିଲା ବେଳକୁ ତୁ ଆମକୁ ଧମକ ଦଉଛୁ ଚାକରାଣୀ କି ନେଇକି ପଳେଇବୁ।